ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଜୟପୁର ବ୍ଲକ ଅନ୍ତର୍ଗତ କୁମାରପୁଟ ଗ୍ରାମର କମାର ସାହିରେ ରହନ୍ତି ଦିବ୍ୟାଙ୍ଗ ବଳରାମ ଭୂମିଆ। ତାଙ୍କର ବୟସ ଏବେ 60 ବର୍ଷ। ଜୀବନର ଅପରାହ୍ନରେ ବି ଲୁହା ସହ ସଂଘର୍ଷ କରି ଜୀବନ ନିର୍ବାହ କରୁଛନ୍ତି ବଳରାମ ଭୂମିଆ। ଦିବ୍ୟାଙ୍ଗ କଷ୍ଟଠାରୁ ବଳିଯାଇଛି ତାଙ୍କ ଜୀବନ ଯନ୍ତ୍ରଣାର କଷ୍ଟ। ଲୁହାକୁ ପିଟି ପିଟି କୋଦାଳ, କୁଡ଼ୁକି, ଟାଙ୍ଗିଆ, ପନିକି, କୁରାଢ଼ି ତିଆରି କରନ୍ତି ବଳରାମ। ବଳରାମ ତିଆରି କରିବା ପରେ ସ୍ତ୍ରୀ ଗ୍ରାମ ଗ୍ରାମ ବୁଲି ତାହାକୁ ବିକ୍ରି କରନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଘର ଖଣ୍ଡିଏ ତାଙ୍କର ନାହିଁ। ନିଜର ବୋଲି ରହିଛି କାନ୍ଥ ଓ କବାଟ ଝରକା ନଥିବା କମାରଶାଳ। ସେହି କମାରଶାଳରେ ଚାରିଟି ଖୁଣ୍ଟପୋତି ଶୁଅନ୍ତି ବଳରାମ ଓ ତାଙ୍କ ପତ୍ନୀ। ଦୈନିକ 100ରୁ 150 ଟଙ୍କା ରୋଜଗାର କରି ଜୀବନ ନିର୍ବାହ କରନ୍ତି ବଳରାମ ଏବଂ ତାଙ୍କ ପତ୍ନୀ। କିନ୍ତୁ ବାମ ଗୋଡ଼ ବିକଳାଙ୍ଗ ହୋଇ ରୋଗଗ୍ରସ୍ତ ହୋଇପଡ଼ିଛନ୍ତି ବଳରାମ। ବଳରାମ ଘର ନଥିବାରୁ କମାରଶାଳରେ ରହୁଥିବା ବେଳେ ଶୀତ, କାକର, ବର୍ଷାଠାରୁ ଅଧିକ ଭୟ ଘାରିଛି ଭାଲୁକୁ। ଉକ୍ତ ଅଞ୍ଚଳରେ ଭାଲୁ ଗ୍ରାମ ଭିତରେ ଆସୁଥିବାରୁ ଚାଳଛପର କମାରଶାଳରେ ଚାରିଟି ଖୁଣ୍ଟପୋତି ଉଚ୍ଚ କରି ଶୁଅନ୍ତି। ରାତିକୁ ରାତି ଅନିଦ୍ରା କହିଲେ ଚଳେ। ତାଙ୍କ ଦୁଃଖ ଦେଖି ଗ୍ରାମବାସୀ ଓ ଗ୍ରାହକ ମର୍ମାହତ ହୋଇ ସରକାର ତୁରନ୍ତ ବଳରାମଙ୍କୁ ଜନହିତକର ଯୋଜନାରେ ସାମିଲ କରି ଖଣ୍ଡିଏ ଘର ଦେବା ସହ ଚିକିତ୍ସା କରିବା ପାଇଁ ବାଷ୍ପରୁଦ୍ଧ କଣ୍ଠରେ ପ୍ରକାଶ କରିଛନ୍ତି ବଳରାମ। ଘର ଖଣ୍ଡିଏ ପାଇ ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ବଳରାମ ସୂଚନା ଦେଇଛନ୍ତି। ବର୍ଷା ଦିନରେ ହେଲେ ଚାଳଛପର ଘର ମଧ୍ୟ ଗଳୁଛି। କମାର କାର୍ଯ୍ୟରେ ମଧ୍ୟ ବାଧା ଆସୁଛି। ଚଳିବା ମଧ୍ୟ କଷ୍ଟକର ହେଉଥିବା ଘିଉରି ଗ୍ରାମର ଗ୍ରାହକ ଅର୍ଜୁନ ଗୌଡ଼, ଅନିଲ ଗୌଡ଼ ସବୁ ପ୍ରକାଶ କରିଛନ୍ତି। ଶେଷରେ ଆମେ ଏହା କହିବୁ ଯେ ଦିବ୍ୟାଙ୍ଗ ବଳରାମକୁ କେବେ ପ୍ରଶାସନର ସହଯୋଗର ହାତ ବଢ଼ିବ, ସରକାରୀ ଆବାସ ଯୋଜନାରେ ସାମିଲ ହୋଇ ଉଚ୍ଚ ଚିକିତ୍ସା ପାଇଁ, ତାହା ଦେଖିବାର ବାକି ରହିଲା।